ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ଅଛି? କେଉଁଠି? ଏଠି। ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ, ରେଭେନ୍ସା ଅଛି। ରେଭେନ୍ସା ରାଙ୍କ ପଢ଼ୁନାହାନ୍ତି, ଏ ଯେଉଁ ଶାନ୍ତିର ମାଉସୀ ପୁଅ। ଏ ଯୋଉ କ୍ରିଷ୍ଣାଟି? ହଁ, ରେଭେନ୍ସା। ସେ କେତେ କଣ ମାନେ? ସେଟା ଗଭର୍ଣ୍ଣମେଣ୍ଟର। ପରସେଣ୍ଟେଜ କେତେ କଣ ନଉଥିବ ନା ନାହିଁ? କେଜାଣି, ମୁଁ ସେଟା କହିପାରିବିନି କେତେ କ'ଣ ପରସେଣ୍ଟ। ସଇଲା ପାଠ? କ'ଣ ସଇଲା? ଏଇଟା ପଢିବି ପରା। କ'ଣ ସଇଲା? ଇଂଲିଶ, ମ୍ୟାଥ। ମ୍ୟାଥ୍ ସରିଗଲା ଯେତିକି ଦେଇଥିଲେ ସାର୍? ତା ଇଂଲିଶ ପଢିବି ଆଉ। ଇଂଲିଶ ପରେ? ଇଂଲିଶ ପରେ ବିଜ୍ଞାନ। ବିଜ୍ଞାନ ପରେ? ସୁସା। ସାହିତ୍ୟ ଦୁଇଟା ବିଷୟ ଦେଇଛନ୍ତି, ଲେଖିଛନ୍ତି ଦେଖ। କୋଉଥିରେ? ସେଇଥିରେ, ଖାତାରେ। ମୁଁ ଖସ। ହଁ, ସେଇ ମୁଖସ୍ଥରେ ଦେଇଛନ୍ତି। ଆଉ ଅମି, କ'ଣ ଖବର କୁହ? ସେଇଆ ତ ଆଉ। ଅମି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲଣି? ଇଂଲିଶ ଆଁ? କରିବିନି ତ? କରିଛ? ମୁଁ ଦେଖିନି ପୁରା। ଦେଖିନା? ମୁଁ ଜାଣିନି, ମୁଁ ଚଲଉନି। ସବସ୍କ୍ରାଇବ୍ କରିଦିଅ। ୟୁଟ୍ୟୁବ ଚ୍ୟାନେଲ ଖୋଲ, ଖୋଲ, ଲୋକ କରିପାରୁନାହାନ୍ତି। ପୁଅ, ଆଉ କ'ଣ ପାଠ ରହିଲା? ଓଡ଼ିଆ, ବିଜ୍ଞାନ। ଆଉ ଅମି, ଆଉ କ'ଣ ରାତିରେ ଆଜି ଖାଇବ? ସର୍ଚ୍ଚ ମାରିଲ। ଖାଇଛି ଆଉ ଖାଇବି? ମାମା, ସର୍ଚ୍ଚ ମାରିଲ। ଖାଇଛ, ଆଉ ଖାଇବନି? ଆଉ? ମୋର ସେତିକି। ଆମର ସନ୍ଧ୍ୟାବେଳେ ଆଇଟମ୍ ଯାହା ଖାଇଦେଲା, ଆଉ ଖାଉନି ରାତିରେ। ଏଇନା ମୋର ଟାଇମ୍ ହେଲା, କ'ଣ କହିଲୁ, ଯାହା ଜଳଖିଆ ଖାଇକି ଶୋଇପଡ଼ିବି, ହଁ। ଆଉ ରାତିରେ ଖାଉନା? ନା, ଆଉ ମୁଁ ରାତି 4ଟାରେ ଉଠିଲେ ପୁଣି ମୋର ଘର ଇଏ ସାରିକି ଅଧଘଣ୍ଟା ଲାଗିବ ମୋର, ପେଟ ସଫା କରିକି ଗଲା ବେଳକୁ। ଅଧଘଣ୍ଟା ସାଇକେଲ ଚଲେଇକି ପୁଣି ଜିମ୍ ପର୍ଯ୍ୟନ୍ତ ଯିବି। ହଁ। ପୁଣି ସ୍କୁଟି ନେଇ ଯାଉନା। ସାଇକେଲ ନେଇ ଗଲେ ଭଲ ନା ଆଉ। ସାଇକେଲ କୋଉ ନୂଆ କିଣିଛ? ହଁ। ତାପରେ ସେଠୁ ସେଠି ଅଧଘଣ୍ଟା ଚାଲିବି ଫିଲ୍ଡରେ, ତାପରେ ସେଠୁ ଭିତରକୁ ପଶିବି, ଦେଢ଼ ଘଣ୍ଟା କାମ ସେ ଭିତରେ ଟେକା ଉଠା କରିକି, ତାପରେ ଆଉ ଅଧଘଣ୍ଟା ଲାଗିବ ଆସିଲା ବେଳକୁ। ତାପରେ? ତାପରେ ମୁଁ ତ ହିଷ୍ଟ୍ରି ରେକର୍ଡ କରିବୁ ନା କଣ? ଆଉ? ଆଉ ନା ଆଉ ତାପରେ ଏଇ ଦେଖନ୍ତୁ ଗାଇସ୍, ମୋ ମାମା ପୁତନା ପଢୁଛନ୍ତି। ଏଇଟା ପରା ଉପର ଚ୍ୟାନେଲଟା। ରୁ ରୁହ ମ, ଗାଇସ୍ ମାନେ ଦେଖ, ରୁହ। ଗାଇସ୍ ମାନେ ଦେଖି ଦିଅନ୍ତୁ ଆମ ଚ୍ୟାନେଲକୁ, ରୁହ। ଓମି, ଆଉ କ'ଣ କୁହ? ଆଉ କ'ଣ ଖବର ତମର? କ'ଣ ବଡ଼ ଦିନ ତମ ଲକ୍ଷ୍ୟ ଅଛି? ଆସାମ ଯିବି। ଆସାମ ପଳେଇବ କାହିଁକି? ବହୁ ପିଲା? ଆସାମରେ ବର ଅଛନ୍ତି। ଆଁ, ଆସାମରେ ବହୁ ପିଲା ଅଛନ୍ତି? ଆଉ କାଟୁଛି। ଓମନ। ଦେଖ। ଓମିର ମୋ ପୁଅର ପୁରା ସାଙ୍ଗ, ଦି ଜଣ ଦି ଭାଇ ଭଲ ଯୋଡ଼ି। ଓମି ଆସିଗଲେ ମୋ ପୁଅ ପୁରା ଖୁସି ନା। ଅର୍ଡର ଦେଖ। ଓମି ଆମର ବଡ଼ ଦିନ ଭଲ ଚାକିରି ବାକିରି କର ନା ଓମି? କାଲି ବାଙ୍ଗଲୋର। ଓମି। ତମର ଏଇ। ଠିକଣା ନାହିଁ ନା। ଶୁଭୁଛି? ତମ ପାଠ ଛାଡ଼ି ସେଠି ଶୋଇଲ କାହିଁକି? ଚାଲ, ପାଠ କତିକି ଚାଲ, ଯିବା ରୁଟି କରିବା। ପୁଅ, ତମେ କ'ଣ ରାତିରେ ଖାଇବ? କିଛି ଖାଇବନି? ଆଉ ଅବେ କ୍ଷୀର ଗିଲାସ ଦଉଛି, ପିଇଦେ। ନା, ଥାଉ, ଦରକାର। ହୁଁ, ରୁଟି ସନ୍ତୁଳା ଅଛି, ଖାଇଦେବୁ। ଆଉ ମିକ୍ସ ତରକାରୀ। ଓମି, ତମେ ରୁଟି ମିକ୍ସ ତରକାରୀ ଖାଅ ନା କାହିଁକି? ମୁଁ ଆଉ ଦରକାର ନାହିଁ ମୋର। ସନ୍ଧ୍ୟାବେଳେ କ'ଣ ଖାଇଥିଲ କି ଏତେ? ଏଇ ଚାଟ୍ ଖାଇଥିଲି ବା। ଚାଟ୍ ଆଉ କ'ଣ? ସେଇ ଆଉ ଖାଲି। ଖାଲି ଚାଟରେ ପେଟ ପୁରିଗଲା ତମର? ହେ, ଏଇ ଯୋଉ ଜିମ୍ ଯାଉଛ ବୋଲି କମ୍ ଖାଉଛ କି? ପେଟରେ ଖାଇବା ଖାଇଲେ ବାନ୍ତି ହେଇଯିବ। କାହିଁକି ମ? ପେଟ ଛୋଟ ହେଇଯିବ। ଆମ ଓମି ଜିମ୍ ଯାଉଛନ୍ତି ବୋଲି କିଛି ଖାଇବିନି, ମୋ ପେଟ ବାନ୍ତି ଲାଗିବ। କାହିଁ ବାନ୍ତି ଲାଗିବ? ଅସ୍ମିନ ଅଲିସା ବେଗମ। ଓମି କୁହ, କାହିଁ ବାନ୍ତି ଲାଗିବ? ବେଶୀ ଓଭରଲୋଡ ଖାଇ ହେଇଯାଉଛି। ହୁଁ। ସେ ପଳେଇବ ଆଉ। ଦି ଭାଇଙ୍କର ଆଉ କିଛି ନାହିଁ, ନଟେ ଖଟି ଗପ ତାଙ୍କର ଦି ଭାଇଙ୍କର, ଆଉ କିଛି କାମ ନାହିଁ ନା? ପୁଅ, ଯା ପାଠ ପଢ, ଯାଏ ଯାଅ। ତମେ ଇଣ୍ଡିଆରୁ ବିଦା। ଯାଇଛ ତ? ଓମି ଭାଇ ଇଣ୍ଡିଆରୁ ବିଦା ହବ। ଓମି ବଡ଼ ହେଲେ ମୋ ପୁଅ ପୁରା ବହୁତ ଖୁସି ହେଇଯିବ। ସେଇ ସେଇ ଯୋଉ ଏଇଠି ଯୋଉ ସେଇଟା, ସେ ଯୋଉ ଭୋଜିରେ ଦେଖିନ? ପୁଅ, ବାଏ କହିଦିଅ। ହଁ, ବୁଝିଲି। ବାଏ ବାଏ ଗାଇସ୍, ଭୋଜିରେ ଭୋଜି ଭୋଜିରେ ଓମି, ବାଏ କୁହ ଓମି। ଦେଖିନଲ ତା ଘର? ମୋ ବିଷୟରେ ପଚାରୁଥିଲା। ହୁଁ। ହାଁ। ପସନ୍ଦ ହେଲା? ଆରେ ଚାଲ ଯିବା, ଚାଲ ଯିବା। ଆଉ କାହିଁ ଶାଢୀ, କାହିଁ ଥାଳିଆ, କାହିଁ? ଆଉ ପ୍ରସ୍ତାବ ନେଇଯିବା। କାହିଁ ଗୋଟେ ଆସାମରେ ପହଞ୍ଚ ଟ୍ରେନ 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 ତଳ ଧରି। ହାଁ। ଆସାମରୁ ବୋହୂ ଆଣିବ, ତାକୁ ଆଣିକିନା ଭୁବନେଶ୍ୱରରେ ରଖିବ ନା ଖୋର୍ଦ୍ଧାରେ ରଖିବ? ଓମି, ଓମି, ଆସାମରୁ ବୋହୂ ଆଣିକିନା ଭୁବନେଶ୍ୱରରେ ରଖିବ ନା ଖୋର୍ଦ୍ଧାରେ? ନାଇଁ ନାଇଁ, ସିଏ କଥା ତ ହେଇଗଲାଣି, ହେଇଗଲା। କିଏ, କଣ? କହିଲେ ସିଏ ତମ ପାଇଁ, ମୁଁ କହିଲି ହଁ। ସେଦିନ ପ୍ଲେଟ୍ ଥୋଇ ଥୋଇକିନା ଦୌଡ଼ିଥିଲୁ ତା ପାଖକୁ। ବୁଝିଗଲି, ତୁ କଥା କେମିତି ହେଲୁ ତାହେଲେ?